ପୋଲିସ ଉପରେ କୌଣସି ସନ୍ଦେହ କରିବାର ନାହିଁ, ଆମେ ଯୋଉ ନୀତି ନିୟମ ଅନୁସାରେ କାମ କରୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଚାପରେ ଚେପା ହୋଇଯାଇଛି କି ଝାରସୁଗୁଡ଼ା ପୋଲିସ। ନବଙ୍କ ପାୱାର ଆଗରେ ଅସହାୟ ହୋଇପଡ଼ିଛି କି ଝାରସୁଗୁଡ଼ା ପୋଲିସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ବାସଭବନରେ ରୋଷେୟାର ମୃତ୍ୟୁକୁ ନେଇ ଝାରସୁଗୁଡ଼ାରେ ଅଶାନ୍ତି ପ୍ରକାଶ ପାଇଥିବା ବେଳେ ଏସ୍ପିଙ୍କ ମାପିଚୁପି ଉତ୍ତର ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ରୋଷେୟା ଲଲିତ ସାହୁଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ହଜାର ହଜାର ପ୍ରଶ୍ନ ଘେରରେ। ରାତି ଅଧିଆ ପୋଷ୍ଟମର୍ଟମ ହେବା, ପୋଷ୍ଟମର୍ଟମ ସମୟରେ ଭିଡ଼ିଓଗ୍ରାଫି ହୋଇଛି କି ନାହିଁ ତାହା ଜଣା ନ ପଡ଼ିବା, ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନରେ ସେ ସମୟରେ ଉପସ୍ଥିତ ଥିବା ଲୋକମାନଙ୍କୁ ପୋଲିସ ପଚରା ଉଚରା ନ କରିବା ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଆଉ ଏ ସମୟରେ ବିଜେପିର ସଙ୍ଗୀନ ଅଭିଯୋଗ ଲଳିତଙ୍କୁ ହତ୍ୟା କରାଯାଇଛି ଆଉ ତାଙ୍କ ମୋବାଇଲରେ ଥିବା ପ୍ରମାଣକୁ ନଷ୍ଟ କରାଯାଇଛି। ତେବେ ବିଜେପିର ଅଭିଯୋଗ ଯଦି ସତ, ତାହେଲେ ମୋବାଇଲର ଡାଟାକୁ ଡିଲିଟ୍ କଲା କିଏ? ଜିମେଲ ଆକାଉଣ୍ଟକୁ ଡିଲିଟ୍ କଲା କିଏ? ମୋବାଇଲ ଓ ଜିମେଲରେ କ'ଣ ରହିଥିଲା ଏମିତି ସତ? ସତ ପଦାକୁ ଆସିଥିଲେ ଖୋଲି ଯାଇଥାନ୍ତା କି ଧଳା ପୋଷାକ ତଳେ ଥିବା ସୈତାନୀ ଗୁଣର ରହସ୍ୟ? ତାଙ୍କର 18 ତାରିଖର 17 ତାରିଖର ମୃତ୍ୟୁ ପୂର୍ବରୁ ତାଙ୍କର ଯାହା ଡାଟା ଥିଲା, ଆମେ ସେଟା ଟିକେ ଦେଖିବା ଲାଗି ଚାହୁଁଥିଲୁ ଯେ କେତେ ଲୋକ ସାଙ୍ଗେ କଥା ହେଲେ, କେତେ ସମୟ କଥା ହେଲେ, କିଏ କିଏ ତାଙ୍କୁ ଫୋନ୍ କଲା। କିନ୍ତୁ ବହୁତ ଆଶ୍ଚର୍ଯ୍ୟ କଥା ଯେ ଆମର ଅନୁସନ୍ଧାନରେ 18 ତାରିଖ ଦିନେ ତାଙ୍କର ମୋବାଇଲର ଡାଟାକୁ ଫର୍ମେଟ୍ କରି ଦିଆଯାଇଛେ, ତାଙ୍କର ଜିମେଲ ଆକାଉଣ୍ଟକୁ ଡିଲିଟ୍ କରି ଦିଆଯାଇଛେ। ଫର୍ମେଟିଂ କରିବାର ପୂର୍ବରୁ କିଛି ଫଟୋଗ୍ରାଫ୍ସ ତାଙ୍କର ମୋବାଇଲରୁ ନେଇକରି ଅଲଗା ମୋବାଇଲକେ ଟ୍ରାନ୍ସଫର୍ କରାହେଇଛେ, ଆଉ ଫର୍ମେସନ୍ କଲା ପରେ, ଜିମେଲ ଆକାଉଣ୍ଟ ଡିଲିଟ୍ କଲା ପରେ ସେ ଫଟୋଗ୍ରାଫ୍ସକୁ ପୁନର୍ବାର ତାଙ୍କର ମୋବାଇଲକୁ ପଠେଇ ଦିଆ ହେଇଛେ। ମାତ୍ର ଏଇଟା ଶୋ କରିବାର ଲାଗି ଯେ କୌଣସି ଡାଟା ଡିଲିଟ୍ ହେଇନି କି ଫର୍ମେଟ୍ କରା ହେଇନି, ଇନଭେଷ୍ଟିଗେସନ୍ କରନାହିଁ, କେବଳ ଗୋଟେ ୟୁଡି କେସ୍ କରିକରି ଲୁକ୍ତା ବସିଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଚାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମେଡିକାଲ ପ୍ରଶାସନ କାମ କରୁଛି। ସେପଟେ ବିଜେପିର ଥାନା ଘେରାଉ ସମୟରେ ବିଜେଡିର କର୍ମକର୍ତ୍ତାଙ୍କ ବିରୋଧ କରିବା ଏବେ ଏକାଧିକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ମନ୍ତ୍ରୀଙ୍କର ଏ ଘଟଣା ସହ କୌଣସି ସମ୍ପର୍କ ନାହିଁ, ତାଙ୍କ ସମର୍ଥକମାନେ ଏଭଳି ବିରୋଧ କଲେ କାହିଁକି? ନବଙ୍କ ଅଜାଣତରେ କ'ଣ ସମର୍ଥକମାନେ ବିରୋଧ କରିଛନ୍ତି କି? ବିଜେଡିର ଏହି ଆନ୍ଦୋଳନ ପଛରେ କାହାର ପ୍ରୋତ୍ସାହନ ଥିଲା? ସବୁ ଏକ୍ସପୋଜ୍ ହୋଇଯିବା ଭୟରେ ପ୍ରଶାସନ ଉପରେ ଚାପ ପକାଇବା ପାଇଁ ଏଭଳି ପରାଦୀ ଆନ୍ଦୋଳନ ନୁହେଁ ତ? ହେଲେ ସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୋଟିଏ କଥା ଆଇନ ତା ବାଟରେ ଯିବ। ଜାଗାରେ ଆସିକି ଭାରତୀୟ ଜନତା ପାର୍ଟି ଭଉଣୀମାନଙ୍କୁ, ମାଆମାନଙ୍କୁ ଏବଂ ଭାଇମାନେ ନେଇକି ଧାରଣା ଦେଉଥିବା ବେଳେ ବିଜୁ ଜନତା ଦଳର ପ୍ରାୟଶ୍ଚିତ ତାଙ୍କର ଯେଉଁ ମିଟିଂର ନବ ଦାସଙ୍କ ନିର୍ଦ୍ଦେଶରେ ଆସିକି ସେମାନେ ପଥର ମାଡ଼, ଟମାଟର ମାଡ଼ ଏବଂ ଲାଠି ମାଡ଼ କଲେ ଏବଂ ଜୋର ଜବରଦସ୍ତି ଗଣତାନ୍ତ୍ରିକ ପଦ୍ଧତିକୁ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ କଲେ। ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଗୁଆଳିବା ଉଚିତ ନୁହଁ। ଲେଟ୍ସ ଲ ୱିଲ୍ ଟେକ୍ ଇଟ୍ ଓନ୍ ୱେ। ଆଇନ ତା ବାଟକୁ ଯିବାକୁ ଦିଅ, ଆଇନ ତା ବାଟକୁ ଯିବାକୁ ଦିଅ। ଲଳିତଙ୍କ ବାପା ପ୍ରଥମରୁ ପୁଅ ଟେନସନରେ ଥିବା କହିଛନ୍ତି। ତାପରେ ଲଳିତଙ୍କ ବାପା ପୋଲିସକୁ ଲେଖିଥିବା ଚିଠି ଓ ସରକାରକୁ ଲେଖିଥିବା ଚିଠିରେ ଭିନ୍ନ ଭିନ୍ନ କଥା ଲେଖିବାକୁ ନେଇ ଏହା ପ୍ରାୟୋଜିତ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଘରେ ଏଭଳି କାଣ୍ଡ ଘଟିଥିବା ବେଳେ ସତ ପଦାକୁ ଆସିବ ତ? ନା ଅନ୍ୟ ଘଟଣା ପରି ଏହା ମଧ୍ୟ ଚାପି ହୋଇଯିବ? ମୋ ସରକାର ଏହା ଉପରେ ଦୃଷ୍ଟି ଦେବେ ତ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।